नमस्कार, मुँ स्मिता। ब्रिटिश विरोधी स्वाधीनता संग्राम रे देशर प्रथम शहीद जयराजगुर ओडिशार, आउ एही संघर्षर सर्वकनिष्ठ शहीद भी ओडिशार, से बाजी राउत, भुवनर बाजी राउत। देश जेतेबेले स्वाधीनतार अमृत महोत्सव पालन करुची, सेतेबेले आमर महान संग्रामीक कहानी को उत्तर पीढ़ी आगे उपस्थापन करिबा जरूरी। ओडिया कविंक भाषा जाति इतिहास जातिर निर्झर सदा बहेत हूँ जाति प्राणधार सेधार ऋणीर पिउची जेनर निश्चय हेब से जाति कर्मवीर। इतिहास देशवासी द्वंद्वे पकाई हजार हजार संग्रामी त्याग तपस्या बलिदान इतिहास अतल गर्भरे छुपी जा सती जमी भारतर स्वाधीनता लड़े जन आंदोलन नाला केतोटी हाथ गणती पर अवदान। स्वाधीनतार अमृत महोत्सव वर्षे आम सम्मान जनावु आमर जना अजना अनेक स्वाधीनता संग्रामी को। चलित अध्याय बाजी राउत आम उपस्थापन करूँ भद्रकर शतायु स्वाधीनता संग्रामी श्यामसुंदर बेहरा कहानी और जाजपुर संग्रामी रामकृष्ण सामंत सिंघार कहानी। देश को स्वाधीन करने इंग्रज मान सहित लड़े कर स्वाधीनता संग्रामी होती भद्रक जिला भंडारी पोखरी बालीचतुरी ग्रामर श्यामसुंदर बेहरा। छुआबेलू पाठ पढ़ुला बेले गांधीजी पदयात्रा जाऊवा बेले गांधीजी को देख से अनुप्राणित होते और इंग्रज मान विरुद्ध लड़े आरंभ कर। स्वाधीनता संग्रामी श्यामसुंदर बेहरा शहे वर्ष पदार्पण कर 1922 मसीहा एप्रिल मास 14 तारीख में जन्मग्रहण कर 1934 मसीहा गांधीजी हरिजन पदयात्रा समय रे से स्कूल रे पाठ पढ़ुले। गांधीजी जगन्नाथ सड़क रे भद्रक आड़क आसुवा समय देखापी शिक्षक नहीं जाते हजार हजार स्त्री पुरुष छात्र छात्री सड़क गांधीजी को देखापी छिड़ा हो रही थे। हुळहुळी हरिबोल शंखध्वनि कंपी उठुथाए उज्ज्वल भावमूर्ति देखि से प्रभावित होते। 1942 मसीह भारत छाड़ आंदोलन डाकरा दिगला तार प्रभाव सर्वप्रथमे भंडारीपोखरी अंचल पड़ा। वैष्णव चरण नायक नेतृत्व में हजार हजार जनसाधारण एकाठी हो अगस्ट 15 तारिख दिन थाना को पड़ीदे। श्यामसुंदर से सक्रिय अंशग्रहण कर निजकु गोपन रखी कांग्रेस दलर संगठन करुथिले। केतेक गुप्त कागज नहीं श्यामसुंदर और कपिल दास सुरर नीलांबर दास निकट को जाइथिले। तांको पाखरे रेमुणारु लक्ष्मण कमिला बसिथिले। तांको स्वास्थ्य खराब थिबारु से बस्ता आश्रम को जिबाकु राजी हेले नाही। तेणु नीलांबर बाबू सेमानंकु बस्ता आश्रम को जिबाकु कहिबारु सेमाने दुहे जाइथिले। से आश्रमर दायित्व गंगाधर दास को उपरे थाए से मानंकु पुलिस संदेह करी पीछा करू थाए। से माने अन्य रास्ता दे छाड़ा पिपल आश्रम को पलाई थिले। से आश्रम वासुदेवपुर पढ़ुआ गाँव भास्कर बंधुकर से मानंकु गोटिए दिन आश्रम रहिबा पाई व्यवस्था करदेले। ता परदिन से माने बालेश्वर कांग्रेस ऑफिस को आसी पहुंची थिले। किंतु श्यामसुंदर को संदेह करी कांग्रेस ऑफिस गेट निकटरु पुलिस गिरफ कला। कपिल बाबू चतुर्तार सह खसीगले। श्यामसुंदर को थाना को नहीं पचराउचरा करी जेल हाजत को पठाई देला ब्रिटिश पुलिस। ता परदिन डीएन पटनायक मजिस्ट्रेट को कोर्टे श्यामसुंदर को हाजर करागला। से श्यामसुंदर को 8 मास कारादंड भोगिबा को राय रे निर्देश देले। बालेश्वर जेल रे अल्प दिन रहिला अन्य बंदी मानंक सहित श्यामसुंदर को ब्रह्मपुर जेल को पठाई दियागला। सेठारे भद्रक अंचलरु नित्यानंद महापात्र गोरोचंद्र महापात्र धरणीधर जेना और रवींद्र मोहन दास प्रभृति रही सहित 9 नंबर कोठरी रे रहिले। सही जेल रे कोरापुटर लक्ष्मण नायक थिले। तांको फासी दंड आदेश होइथाय। 1943 मसीहा मार्च मास 29 सूर्य उदय हेबा पूर्वरु तांको फासी दिया जाइथिला। श्यामसुंदर बेहरा जेलरु खलास हेबा परे आत्मगोपन करी ब्रिटिश शासन विरोध में कांग्रेस रे कार्य करुथले। वर्तमान भद्रक जिला स्वाधीनता संग्रामी समितिर साधारण संपादक दायित्व तुलाइबा सहित
राज्य समितिर मध्य संपादक दायित्व तुलाउछन्ति। महात्मा गांधी के 1934 मसीहा हरिजन पदयात्रा समय रे जगन्नाथ सड़क रे से भद्रक आड़ को जाउथवा समय रे मु तांको देखिथिलि एवं तांकर भावमूर्ति को देखि मु भारी तन्मय हो गेली। अति उज्ज्वल भावमूर्ति। तापरे भारत छाड़ आंदोलन डाकरा दिगला बैष्णव नायक भंडारी पोखरी थाना नेतृत्व नहीं था कंग्रेस से आम अंचल गोटे सभा कले आम दि चार जन युवक वक्तव्य अति आकृष्ट हो गलु। होगलापर बैष्णव नायक को मत कह तुम्हें भंडारी पोखरी आस मु भंडारी पोखरी गली बैष्णव नायक सहित मोर उत्तप्रोत भाव संपर्क बढ़ीगला। बढ़ीगलापर 1942 मसीहा अगस्त 17 तारीख दिन भंडारी पोखरी थाना रे कोहरा पोखरी मैदान में गोटे सभा है प्राय 6-7 हजार खंडे लोक विभिन्न अंचल जाए आम सब से वर्षा पकेला से मशाल शोभायात्रा होता है से ब्रिटिश सरकार ब्लैक आउट करता है द्वितीय महासमर चलता है ये मैंने पता आलुओ जाली से ब्लैक आउट को अवमानना करके थाना आड़क भंडारी पोखरी बजार आड़क गले गलापर से दुर्दांत युवक दुज भास्कर लेंका एवं भागवत साहू एम दुकान क्रियासीन तेल नहीं कि से थाना उपरे चाल छपर घर से ढाईदे ढाईदेलापर निआ लगेदे श्याम सुंदर बाबू को सहित मोर अति घनिष्ठ सहयोगी से मत पुत्र सम भल पाती मुझा जाणी भारत स्वाधीनत भद्रक जो ऐतिह अच्छी इरम आ शहीदनगर जो मैंने चली जाइंट आम कतु से प्रणम्य स्मरण करवा दरकार जो मैंने आज वंचित बंचीच जीवित अच्छा से मैंने आमर प्रेरणादाता एवं तांकर जो भूमिका थिला से समय बाल्यकाल मुझा जाणी भंडारी पोखरी थाना पुड़ी कतु स्वाधीनता संग्राम जो अकुंठ सहयोग सी वर्तमान धन्यवाद पात्र। सेहीपरी एही स्वाधीनता संग्रामी को पाई भद्रक माटी गर्व अनुभव करुछि। तांका भली महान संग्रामी भद्रकवासी को पाई प्रेरणा साजिछन्ति। जिल्लार साहित्यिकंक ठारु आरंभ करी बुद्धिजीवी पर्यंत समस्ते एहीपरि स्वाधीनता संग्रामी को पाई गर्व अनुभव करुछन्ति। भद्रक जिला हेउछि संग्रामी को माटी। एही जिल्लारे लुणिया गुलिकांड इरम गुलिकांड भली घटनारे अनेक संग्रामी सेमानंकर जीवन देइछन्ति। डॉक्टर हरेकृष्ण महताब कांत कवि लक्ष्मीकांत महापात्र भली अनेक संग्रामी तांको जीवन देइछन्ति। सेमानंक स्मृति को साइति रखिबा पई एक संग्रहालय निर्माण करा जाउ बोली स्थानीय बुद्धिजीवी माने दाबी करिछन्ति। से तांको विषय रे केवल गोटे शब्द कहाजिबो से होती आम समस्तंकर आदर्श समस्तंकर प्रेरणा से तांको छात्र जीवन रु देश प्रेम ये जो गोटे शब्द राष्ट्रप्रीति बा देश प्रेम जहाँ कहचु से समय जो उन्मादना सृष्टि करथिला आज से उन्मादना आम युवपीढ़ी के निकट में पाऊना कारण से विद्यालय समय से विद्यालय छात्र थिला बेले महात्मा गांधी का आह्वान एवं आदर्श अनुप्राणित हो स्वाधीनता संग्राम जोग देते जेल जा सरकार निकट गोटे दाबी हो कि आम मुक्ति संग्राम जो अवदान रही भद्रक अवदान रही ताकु संरक्षित करने गोटे यथाविधि उद्यम कर। श्याम सुंदर बेहरा आम भद्रक एक गर्व गौरव ता कारण आप जानते ओडिशार साहित्य संस्कृति एवं स्वाधीनता आंदोलन रे भद्रक त्यागभूमि जिलार लोकंर बेसी भूमिका थिला। श्याम सुंदर से तो 16 वर्ष रु तांकर ए आंदोलन आरंभ करथिले आज तांकर 100 वर्ष पूर्ति होबा को जाउची मु भगवान निकट प्रार्थना करुची जे श्याम सुंदर आउ किछि दिन बंचंतु एवं भद्रक जिला को दिग्दर्शन दिए। भद्रक जिला हेउछि संग्रामी मानंक माटी। एही माटी रे केते स्वाधीनता संग्रामी देश को स्वाधीन करबा पई इंग्रेज मानंक सह लड़ाई करी निज प्राण दैछंती सेही महान स्वाधीनता संग्रामी को कोटि कोटि नमन। बाजीराउत हेउछंती भारतर कनिष्ठतम शहीद। ढेंकानाल जिल्लार नीलकंठपुर गाँवें जन्मित एही बालक कोमल बयसरे प्रजामंडल विरोध में होता संग्राम जोग देते इंग्रज मानू डे नदी पार करने को मनाक से गुड़े जीवन दे शहीद होते। 1926 मसीहा अक्टोबर 5 तारीख
ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଗାଁରେ ଏକ ଗରିବ ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଭାରତର କନିଷ୍ଠତମ ଶହୀଦ। ପିଲାବେଳୁ ବାପାଙ୍କୁ ହରାଇ ମାଆଙ୍କ ଦ୍ୱାରା ପ୍ରତିପାଳିତ ହେଉଥିଲେ ବାଜି। ପରିବାରରେ ଚାଷବାସ ପାଇଁ ଜମି ନଥିଲା। ମା ଅନ୍ୟ ଘରେ ପାଇଟି କରି ତାଙ୍କୁ ପାଳୁଥିଲେ। ହେତୁ ପାଇଲା ପରେ ସେତେବେଳର ଢେଙ୍କାନାଳର ରାଜା ଶଙ୍କର ପ୍ରତାପ ସିଂହଦେହ ଗରିବମାନଙ୍କ ଉପରେ ଅତ୍ୟାଚାର କରୁଥିବାର ସେ ଅନୁଭବ କରିଥିଲେ। ପରେ ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ ବୀର ବୈଷ୍ଣବ ନାମରେ ଯେ ଜଣା, ସେତେବେଳେ ରାଜାଙ୍କ ବିରୋଧରେ ପ୍ରଜାମଣ୍ଡଳ ଆରମ୍ଭ କଲେ। ସେତେବେଳେ ବାଜି ସେହି କୋମଳ ବୟସରେ ସେଥିରେ ଯୋଗ ଦେଇଥିଲେ। 1938 ଅକ୍ଟୋବର 11 ତାରିଖ ସେଦିନ ଆମର ଡଙ୍ଗା ପାଳି ଥିଲା, ଏଣୁ ସେ ଆସିଥିଲେ ଡଙ୍ଗା ପାଖକୁ। ଏଣୁ ଗୋରାମାନେ ଭୁବନରେ ଦୁଇ ଲୋକଙ୍କୁ ମାରି 10 ତାରିଖ ଦିନ 11 ତାରିଖ ଭୋରୁ ସେ ପଳାଇ ଯାଉଥିଲେ। ଏଣୁ ତାଙ୍କୁ ଡଙ୍ଗା ନ ଛାଡ଼ିବାରୁ ସେ ବାଜି ରାଉତକୁ ମାରିଲେ। ମାରି ପଳାଇ ଯିବାରୁ ସେ ତାଙ୍କୁ ମାରିକିରି ପଳାଇକି ତ ଗଲେ ଆଉ। ଏଠି 50-60 ଲୋକ ଆମର ଖଣ୍ଡିଆ ହେଲେ, 4 ଜଣ ମୋର ସ୍ପଟ ଦେଲେ ସେଠି ମଲେ ଆଉ। ବାଜି ରାଉତଙ୍କ ସହିତ ଆଉ 3 ଜଣ, ବାଜି ରାଉତ 4 ଜଣ ମଲେ, ଆଉ 2 ଜଣ କଟକରେ ମଲେ ଆଉ। ଆମେ ସେମିତି ଗର୍ବିତ ଲୋକମାନେ ସେତେବେଳେ କହି ବୋଲୁଥିଲେ, ରକ୍ତ ଆମର ଶୀତଳ ନୁହେଁରେ ତକ୍ତ ତୈଳ ଧାର, ନିଶ୍ଚିତ ଆମେ ଧ୍ୱଂସ କରିବୁ ଢେଙ୍କାନାଳ ଅତ୍ୟାଚାର। ଇଂରେଜ ସରକାରଙ୍କ ରାଜତ୍ୱ କାଳରେ ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସାଧାରଣ ପ୍ରଜାମାନେ ବିଭିନ୍ନ ଭାବରେ ଶୋଷଣ ଓ ଅତ୍ୟାଚାରିତରେ ଜର୍ଜରିତ ହେଉଥିଲେ। ସେତେବେଳେ ଇଂରେଜ ସରକାର ତାଙ୍କର ଶାସନ ପ୍ରଣାଳୀକୁ ସରଳ କରିବା ଉଦ୍ଦେଶ୍ୟରେ ସମଗ୍ର ଓଡ଼ିଶାକୁ 2 ଭାଗରେ ବିଭକ୍ତ କରି ମୋଗଲବନ୍ଦୀ ଏବଂ ଗଡ଼ଜାତ ଅଞ୍ଚଳ ଭାବରେ ନାମିତ କରିଥିଲେ। ମୋଗଲବନ୍ଦୀ ଅଞ୍ଚଳଗୁଡ଼ିକରେ ଜମିଦାରମାନେ ଏବଂ ଗଡ଼ଜାତ ଅଞ୍ଚଳମାନଙ୍କରେ ରାଜାମାନେ ଶାସନ ନାମରେ ପ୍ରଜାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ଏହି 2 ଭାଗ ମଧ୍ୟରୁ ଗଡ଼ଜାତ ଅଞ୍ଚଳର ପ୍ରଜାମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ୁଥିଲା। ଗଡ଼ଜାତ ରାଜ୍ୟର ରାଜା ତଥା ପାରିଷାଦ ବର୍ଗଙ୍କ ଯାବତୀୟ ଅନ୍ୟାୟ, ଅତ୍ୟାଚାର, ଶୋଷଣ, ବେଠି ବେଘାରୀ, ଜୋର ଜବରଦସ୍ତ ଟିକସ ଅସୁଲ, ମନମୁଖୀ ଶାସନ, ମିଥ୍ୟା ମକଦ୍ଦମା ପ୍ରଭୃତିରେ ଜର୍ଜରିତ ହେଉଥିଲେ ଗଡ଼ଜାତବାସୀ। ସମୟ ସମୟ ଗଡ଼ଜାତ ଅଞ୍ଚଳରେ ଏହି ଶୋଷଣ କଷଣରେ ଫଳସ୍ୱରୂପ ପୁଞ୍ଜିଭୂତ ଅସନ୍ତୋଷ କ୍ରମଶଃ ବୃଦ୍ଧି ପାଇ ବିସ୍ଫୋରଣର ରୂପ ଧାରଣ କରୁଥିଲା। କିନ୍ତୁ ଇଂରେଜ ସରକାର ତାହାକୁ କଳେ ବଳେ କୌଶଳେ ଦମନ କରୁଥିଲେ। ଏସବୁ ଗଡ଼ଜାତ ଆନ୍ଦୋଳନ ସେତେବେଳେ ସମଗ୍ର ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଥିଲା। ସେ ବୈଷ୍ଣବ ଚରଣ ପଟ୍ଟନାୟକ ଗୁଳିକାଣ୍ଡ ଘଟଣା ଖବର ପାଇବା ପରେ ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମ ଲଢ଼େଇ କରୁଥିଲେ, ପ୍ରଜାମଣ୍ଡଳ ଆନ୍ଦୋଳନର ପ୍ରମୁଖ ସେ ନେତୃତ୍ୱ ନେଉଥିଲେ। ଏବଂ ସିଏ ତାକୁ 64 ପଟା ଘାଟ ପାର କରିକିରି ମା ଯାଇକରି ମହାନଦୀରେ ମାନିକିରି ଜେନାପୁର ଷ୍ଟେସନରେ ପହଞ୍ଚିଲେ। ଜେନାପୁର ଷ୍ଟେସନରେ ସେ ଶବ ସବୁ ନେଇକିରି କଟକ ଗଲେ। କଟକ ଷ୍ଟେସନରେ ଯେଉଁ ସବୁ ଶବ ସବୁ କଢ଼ା ହେଲା ଗାଡ଼ିରୁ ଏବଂ ତାକୁ ନିଆଗଲା ଲାଲବାଗ ଥାନାକୁ। ଲାଲବାଗ ଥାନାରେ ସେ ସବୁ ପୋଷ୍ଟମର୍ଟମ୍ ହେଲା ପରେ ଚିହ୍ନଟ ହେଲେ। ତାପରେ ଏ ଖାନଗର ଶ୍ମଶାନରେ ନେଇକି ସେଗୁଡ଼ିକ ସବୁ ଦାହ କରାଗଲା। ସେ ସମୟରେ ଶଗଡ଼ ଗାଡ଼ିରେ, ବଳଦ ଗାଡ଼ିରେ ସେ ଶବ ସବୁ ନିଆହେଇଥିଲା। ଏବଂ ସେତେବେଳେ କଟକ ସହର ସବୁଠୁ ବୃହତ୍ତମ ଶୋଭାଯାତ୍ରା ସେଇଟା ଥିଲା। ଏବଂ ସେଇଠି ସେ ଖାନଗର ଦେଲେ ନିଆଁ ଜଳିଲା। ତାକୁ ଦେଖିକରି ଆମର ବର୍ତ୍ତମାନ ଯିଏ ନାହାନ୍ତି ଆଉ ଦିବଂଗତ ଜ୍ଞାନପୀଠ ପୁରସ୍କାର ବିଦ ସଚିନ ରାଉତରାୟ, ସେ ଗୋଟିଏ ଲେଖିଲେ କବିତା ଯେ, ନୁହଁ ବନ୍ଧୁ ନୁହେଁ ୟା ଚିତା, ଏ ଜାତି ତିମିର ତଳେ ଏ ଅଲିଭା ମୁକତି ସଳିତା। ତେଣୁ ଜାତିର ମୁକ୍ତି ସଳିତାକୁ ଭାବରେ ସେ ବାଜି ରାଉତକୁ ଚିତ୍ରଣ କରିଥିଲେ। 1938 ଅକ୍ଟୋବର ମାସ 11 ତାରିଖ ଅନ୍ଧାରିଆ ରାତିରେ ପ୍ରଜାମଣ୍ଡଳର କେତେଜଣ ସ୍ୱେଚ୍ଛାସେବୀ ସହ ବ୍ରାହ୍ମଣୀ ନଦୀ ଘାଟରେ ଡଙ୍ଗା ଜଗି ରହିଥିଲେ ବାଳକ ବାଜି ରାଉତ। ସେ ପ୍ରଜାମଣ୍ଡଳର ସିପାହୀ ସାଜିଛନ୍ତି। ଘାଟ ଡଙ୍ଗା ଜଗିବା ସେଦିନ ତାଙ୍କର ପାଳିଥିଲା, କାରଣ ପ୍ରଜାମଣ୍ଡଳର ହୁକୁମ ଥିଲା ନଦୀଘାଟରୁ ଦୂରରେ ଡଙ୍ଗା ଲୁଚେଇ ରଖିବ, ଗୋରା ଫୌଜମାନେ ଯେପରି ନଦୀ ପାର ନ ହୁଅନ୍ତି ସେମାନଙ୍କ ଗତିବିଧି ଉପରେ ନଜର ରଖି କ୍ୟାମ୍ପକୁ ଖବର ଦେବ, ଆଉ ପ୍ରଜାମଣ୍ଡଳର ସାଥୀଙ୍କୁ ନିରାପଦରେ ପାରି କରାଇବ। ଆଶଙ୍କାକୁ ସତ କରି ପୋଲିସମାନେ ପ୍ରଜାମଣ୍ଡଳ ଆନ୍ଦୋଳନ ଦମନ କରିବାକୁ ଆସିଥିଲେ। ମାତ୍ର ସେମାନଙ୍କ ଆଦେଶ ସତ୍ତ୍ୱେ ବାଜି ରାଉତ ଘାଟରୁ ଡଙ୍ଗା ଫିଟାଇଲେ ନାହିଁ। ପୋଲିସର ଧମକ ଚମକ ସତ୍ତ୍ୱେ କିଛି ଲାଭ ନ ହେବାରୁ ସେମାନେ ତାଙ୍କୁ ସେଇଠି ହିଁ ଗୁଳି କରି ହତ୍ୟା କଲେ। ବାଜି ରାଉତ 1938 ଅକ୍ଟୋବର 11 ତାରିଖରେ ଏଇଠି ବିଶ୍ୱର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ ଶହୀଦ ହୋଇଥିଲେ। ଯେତେବେଳେ ଗଡ଼ଜାତ ଆନ୍ଦୋଳନ ଚାଲିଥିଲା, ରାଜାଙ୍କର ଅତ୍ୟାଚାରରୁ ଲୋକମାନଙ୍କୁ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଜଣାଇବା ପାଇଁ ଯେତେବେଳେ ଆନ୍ଦୋଳନ ଚାଲିଲା, ସେ ଆନ୍ଦୋଳନ ଯେଉଁମାନେ ନେତୃତ୍ୱ ନେଇଥିଲେ ଆନ୍ଦୋଳନକାରୀଙ୍କୁ ଦବାଇବା ପାଇଁ ଗୋରା ଫୌଜମାନେ ସେତେବେଳେ ରାଜାଙ୍କ ଆଦେଶରେ ଯାଇଥିଲେ। ଏବଂ ସେ ଗୋରା ଫୌଜମାନେ ଯେତେବେଳେ ଭୁବନରେ ଦମନଲୀଳା କରି ଏହି ରାସ୍ତା ଦେଇ ଫେରୁଥିଲେ ବ୍ରାହ୍ମଣୀ ନଦୀ ଘାଟରେ, ସେଦିନ ବାଜି ରାଉତଙ୍କର ପାଳି ଥାଏ ଡଙ୍ଗା ପାଳି, ଏବଂ ସେ ଡଙ୍ଗା ଛାଡ଼ିଲେ ନାହିଁ। ଗୋଟିଏ ଛୋଟିଆ ଛୁଆ ଦେହରେ ଏତେ ସାହସ ଆସିଲା, ଦେଶମାତୃକ ପାଇଁ, ଜନ୍ମମାଟି ପାଇଁ ସେ ପ୍ରାଣବଳି ଦେଲେ ପଛେ ଡଙ୍ଗା ଛାଡ଼ିନଥିଲେ। ତେଣୁ ସେହି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ଯୁବପିଢ଼ିମାନଙ୍କୁ ଉଦ୍ବୋଧନ ଦେଉଛୁ ଏବଂ ନିଜକୁ ଗର୍ବିତ ମନେ କରୁଛୁ। ଢେଙ୍କାନାଳ ମାଟିର ଗର୍ବ ଗୌରବ ବାଜି ରାଉତ,
ଏବଂ ଶହୀଦ ବାଜିରାଉତଙ୍କ ନାଁରେ ଅନେକ କଥା ହେଉଛି ଢେଙ୍କାନାଳ ଜିଲ୍ଲାରେ, ଏବଂ ଢେଙ୍କାନାଳ ଜିଲ୍ଲା କେବଳ ବାଜିରାଉତଙ୍କ ପାଇଁ ଆଜି ବିଶ୍ୱ ପ୍ରସିଦ୍ଧ ହୋଇପାରିଛି। ବାଜିରାଉତଙ୍କ ଚିତ୍କାରରେ ସେତେବେଳକୁ ଅନେକ ଲୋକ ଆସିଯାଇଥିଲେ। ସେମାନେ ଡଙ୍ଗା ବାନ୍ଧି ପକାଇ ରଖିଲେ। ପୋଲିସମାନେ ଆଉ କିଛି ନକରି ଛୁରୀରେ ଡଙ୍ଗାର ଦୌଡ଼ି କାଟି ମଝିନଈକୁ ଡଙ୍ଗା ଭସାଇ ନେଲେ। ଡଙ୍ଗା ମଝିନଈରେ ଥିବାବେଳେ ସେମାନେ କୂଳରେ ଥିବା ଲୋକଙ୍କୁ ଗୁଳି ଚାଳନା କଲେ। ସେଇଠି ଟଳିପଡ଼ିରେ ନୀଳକଣ୍ଠପୁରର ଆଉ କେତେଜଣ ହୃଷି, ରଘୁ, ଗୁରୁ, ନଟ, ଲକ୍ଷ୍ମଣ ଓ ଫଗୁ, ଦେଶ ପାଇଁ ଛୁଆ ଓ ବଡ଼ ମିଶି ସାତ ଜଣ ଶହୀଦ ହୋଇଗଲେ ସେଦିନର ରାତିରେ। ନୀଳକଣ୍ଠପୁର ଗୁଳିକାଣ୍ଡର ପରଦିନ ଅର୍ଥାତ 1938 ଅକ୍ଟୋବର ମାସ 12 ତାରିଖ ଦିନ ଦେଶ ପାଇଁ ପ୍ରାଣବଳି ଦେଇଥିବା ସାତ ଜଣ ବୀରଙ୍କର ପାର୍ଥିବ ଶରୀରକୁ କଟକ ଆଣି ବିରାଟ ପଟୁଆର ହେଲା। ଶେଷରେ ଆଜିର ଖାନ୍ନଗର ମଶାଣିରେ ଗୋଟିଏ ଚିତାରେ ସେମାନଙ୍କୁ ଦାହ କରେ। କର୍ମ ମଣିଷକୁ ପରିଚୟ ଦିଏ ନା ନୁହେଁ, ଆହୁରି ବି ସୁକର୍ମ ଜଣକୁ ଅମର କରିଥାଏ, ଆୟୁଷ ନୁହେଁ। କର୍ମରେ ଜିଇଁଥିବା ପୁଣି କର୍ମ ପାଇଁ ମରି ବି ଅମର ସାଜିଥିବା ଜଣେ ବୀର ରାମକୃଷ୍ଣ ସାମନ୍ତସିଂହାର, ଯାହାଙ୍କ ପରାକ୍ରମ, ନେତୃତ୍ୱ ଓ ପ୍ରଜା ବତ୍ସଳତାକୁ ଦେଖି ଇଂରେଜ ସରକାର ଦିନେ ପ୍ରମାଦ ଗଣିଥିଲେ। କୌଶଳରେ ବନ୍ଦୀ କରି 5 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଯେଉଁ ଯୋଦ୍ଧା ଇଂରେଜ ବିରୁଦ୍ଧରେ କେବେ ଯୁଦ୍ଧ କରିବାର ସୁଯୋଗ ନ ପାଇବି ଆଜି ଜଣେ ବିପ୍ଳବୀର ଆଖ୍ୟା ପାଇଛନ୍ତି। ଆମ ସ୍ମରଣରେ ପୁଣି ସମ୍ମାନରେ ସେଇ ମହାନ ବିପ୍ଳବୀ ଯାଜପୁର ମାଟିର ଅମର ବୀର ରାମକୃଷ୍ଣ ସାମନ୍ତସିଂହାର। ଏଗାଥା 1857 ମସିହାର, ଏଗାଥା ପ୍ରତିଶୋଧର, ଏଗାଥା ନିଜ ପରିବାର, ନିଜ ଗାଁ ତଥା ନିଜ ଅଞ୍ଚଳର ସମ୍ମାନ ରକ୍ଷାର, ଆଉ ସେଦିନ ସ୍ୱାକ୍ଷରିତ ହୋଇଥିବା ସେ ଗାଥା ଆଜି ତାଙ୍କୁ ପରିଚୟ ଦିଏ ଏକ ମହାନ ବିପ୍ଳବୀର, ବିପ୍ଳବୀ ରାମକୃଷ୍ଣ ସାମନ୍ତସିଂହାର। ରାମକୃଷ୍ଣଙ୍କ ଜନ୍ମ ସେ ସମୟର ଯାଜପୁର ଅନ୍ତର୍ଗତ ବୁରାଓ ପ୍ରଙ୍ଗଣାର ବାଲିଆ ଗାଁରେ। ଖ୍ୟାତନାମା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବଂଶଜ ସେ। ହେଲେ ଇଂରେଜମାନେ ଛଳ କରି ଆଇନର ଦୁଆହି ଦେଇ ଛଡ଼ାଇ ନେଇଥିଲେ ତାଙ୍କ ଜମିଦାରୀ ଏବଂ ବାଟି ବାଟିର ସମ୍ପତ୍ତି ସବୁକୁ ଟେକି ଦେଇଥିଲେ କଲିକତାର ନିଲାମଧାରୀ ଗୋଲକଚନ୍ଦ୍ର ବୋଷଙ୍କ ହାତରେ। ଜମିବାଡ଼ି ହରାଇ ନୈରାଶ୍ୟରେ ଜୀବନ ଅତିବାହିତ କରୁଥାନ୍ତି ରାମକୃଷ୍ଣ। ତଥାପି ସୁଯୋଗ ଅପେକ୍ଷାରେ ଥାନ୍ତି କିଭଳି ଇଂରେଜ ଉପରେ ପ୍ରତିଶୋଧ ନେବେ। ଆଉ ଏ ସୁଯୋଗ ଆସେ 1857 ମସିହାର ଅଗଷ୍ଟ ମାସରେ। 1857 ମସିହା ଯେତେବେଳେ ସାରା ଦେଶରେ ଗୋଟିଏ ବିପ୍ଳବର ବହ୍ନି ଜଳି ଉଠିଥିଲା, ସେତେବେଳେ ଅବିଭକ୍ତ କଟକ ଅଞ୍ଚଳରେ ବିଶେଷ କରି କ୍ଷତିଗ୍ରସ୍ତ ଚାଷୀମାନେ, ଖଣ୍ଡାୟତମାନେ ତାଙ୍କୁ ମେଳି କରିବାରେ ଯିଏ ସଫଳ ନେତୃତ୍ୱ ନେଇଥିଲେ ସେ ହେଉଛନ୍ତି ବିପ୍ଳବୀ ରାମକୃଷ୍ଣ। ସେ ଅଞ୍ଚଳ ପାଖାପାଖି ଗାଁମାନଙ୍କର ସମସ୍ତ ଜମିଦାରମାନଙ୍କୁ ସେ ପ୍ରବର୍ତ୍ତାଇଥିଲେ ଯେ ବ୍ରିଟିଶକୁ ଖଜଣା ନଦେବା ପାଇଁ ଏବଂ ପ୍ରଜାମାନଙ୍କୁ ଏକଜୁଟ କରିଥିଲେ ସେଇ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିବା ପାଇଁ, ଯାହାର ଫଳସ୍ୱରୂପ ତାଙ୍କୁ 15 ମାସ କାରାବରଣ କରିବାକୁ ପଡ଼ୁଥିଲା। ପରବର୍ତ୍ତୀ ସମୟରେ ଭିଟୁରିଆଙ୍କ ରାଜକ୍ଷମା ବ୍ୟବସ୍ଥାରେ ସିଏ କାରାଗାରରୁ ମୁକ୍ତ ପାଇଥିଲେ ଏବଂ ଜମିଦାରୀ ଫେରିପାଇଥିଲେ। ସେ ଯେଉଁ ବିପ୍ଳବୀ ରାମକୃଷ୍ଣ ଯେତେବେଳେ ପୁଲିସ ତରଫରୁ ଚଢ଼ଉ ଆରମ୍ଭ ହୋଇଥିଲା, ସେତେବେଳେ ଏଇ ଉଆସ ବା ରାଜନଗର ପାଖରେ ଯେଉଁ ଅଛି ପୋଖରୀ କୂଅ ଅଛି, ସେଠି ସମସ୍ତ ଅସ୍ତ୍ରଶସ୍ତ୍ର ଲୁଚେଇ ରଖିଥିଲେ, ଏକଥା ମଧ୍ୟ ଆମେ ଶୁଣିଛୁ, ପିଲାଦିନେ ଶୁଣିଛୁ। ତେଣୁ ସେଇଭଳି ଭାବରେ ଯେଉଁଭଳି ଢଙ୍ଗରେ ସେ ଅନ୍ୟ ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ, ପାଖରେ ଯେଉଁ ବାଲିଆ ଜଙ୍ଗଲ ଥିଲା ସେ ଜଙ୍ଗଲ ଭିତରେ ଲୋକମାନଙ୍କୁ ମୁହଁରେ ମାଠିଆ ଲଗାଇ ଏବଂ ବାଘ ଭଳି ଚିତ୍କାର କରିଥିଲେ, ଯାହାଫଳରେ ବ୍ରିଟିଶ ସୈନ୍ୟମାନେ ବାଘ ଅଛି ବୋଲି ଫେରିଯାଇଥିଲେ। ତେଣୁ ଏଇଭଳି ନୂତନ କୌଶଳରେ ସେ ଯେଉଁ ଆନ୍ଦୋଳନ କରିଥିଲେ, ବିପ୍ଳବ କରିଥିଲେ, ତାର ଫଳସ୍ୱରୂପ ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନ ଉଗ୍ର ରୂପ ନେଇଥିଲା। ତେଣୁ ତାର ସେ ହେଉଛି ରାମକୃଷ୍ଣଙ୍କର ଶୌର୍ଯ୍ୟ ଓ ବୀରତ୍ୱର ପ୍ରତୀକ। ଖଣ୍ଡାୟତମାନଙ୍କୁ ଏକଜୁଟ କରାନ୍ତି ଏବଂ ସେମାନଙ୍କର ନେତୃତ୍ୱ ନିଅନ୍ତି। ନିଷ୍ପତ୍ତି ହୁଏ, ଅଞ୍ଚଳର ରାୟତମାନଙ୍କୁ ପ୍ରବର୍ତ୍ତାଇ ଇଂରେଜମାନଙ୍କୁ କର ବନ୍ଦ କରି ଦିଆଯିବ। ତାହା ହିଁ ହୁଏ, ଇଂରେଜକୁ କର ବନ୍ଦ କରି ଦିଆଯାଏ। ଅନ୍ୟପଟେ ରାମକୃଷ୍ଣ ତାଙ୍କର ମର୍ମଭେଦୀ ବାଣୀ ମାଧ୍ୟମରେ ରାୟତମାନଙ୍କ ମନରେ ସାହସ ଜୁଟାଇ ଚାଲନ୍ତି ଏବଂ ବହୁ ଅସ୍ତ୍ରଶସ୍ତ୍ର ସଂଗ୍ରହ କରନ୍ତି। ଚାରିଆଡ଼େ ଗାଈ ବୁଲନ୍ତି, ଏବେ ଭାରତରୁ ଇଂରେଜ ଶାସନର ଜବନିକା ପଡ଼ିବାକୁ ଯାଉଛି। ଗୋଲକଚନ୍ଦ୍ର ବୋଷଙ୍କ ମାଧ୍ୟମରେ ଏହି ଖବର ପହଞ୍ଚିଯାଏ
ଇଂରେଜମାନଙ୍କ ନିକଟରେ। ଖାନତଲାସୀ ହୁଏ ରାମକୃଷ୍ଣ ସାମନ୍ତ ସିଂହାରଙ୍କ ଘର। ଇଂରେଜକୁ ଦୁଇଟି ହାତ ବୋମା ସହିତ ବିପୁଳ ଅସ୍ତ୍ରଶସ୍ତ୍ର ମିଳେ। କଟକର ମାଜିଷ୍ଟ୍ରେଟଙ୍କ ଆଦେଶ କ୍ରମେ ରାମକୃଷ୍ଣ ଓ ତାଙ୍କର ଦୁଇ ଜଣ ସହଯୋଗୀ ଦୀନବନ୍ଧୁ ମହାପାତ୍ର ଉପେନ୍ଦ୍ର ଜେନା ଗିରଫ ହୁଅନ୍ତି ଏବଂ ତାଙ୍କୁ କଟକ ନିଆଯାଏ। ପଶ୍ଚିମ ଓଡ଼ିଶାର ବୀର ସୁରେନ୍ଦ୍ର ଶାହ ଇଂରେଜ ବିରୁଦ୍ଧରେ ଯୁଦ୍ଧ କରିଛନ୍ତି, ସେହି ସମୟରେ ଏ ଅଞ୍ଚଳର ସାମନ୍ତ ସିଂହାର ରାମକୃଷ୍ଣ ସାମନ୍ତ ସିଂହାର ତାଙ୍କର ଯେଉଁ ସାତ ସାମନ୍ତଙ୍କୁ ଏକତ୍ରିତ କରିକି ଇଂରେଜ ବିରୁଦ୍ଧରେ ସ୍ୱରୋତ୍ତୋଳନ କରିଛନ୍ତି, ତାଙ୍କୁ ଖଜଣା ନଦେବା, ତାଙ୍କୁ ବିରୋଧ କରିବା, ଏଇ ମେଳି କରିଛନ୍ତି। ଏବଂ ଏହି ଖବର ପାଇକି ତତ୍କାଳୀନ ମାଜିଷ୍ଟ୍ରେଟ ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ କରିଛନ୍ତି ଏବଂ ଇନକ୍ୱାରି କରିଛନ୍ତି, ପୋଲିସ ପଠାଇଛନ୍ତି ଏବଂ ତାଙ୍କ ଘରୁ ମଧ୍ୟ ସେ ସମୟର ଯେଉଁ ଅସ୍ତ୍ରଶସ୍ତ୍ର ତାଙ୍କ ଘରୁ ପାଇଛନ୍ତି, ଯେଉଁଥିପାଇଁକି ତାଙ୍କୁ ସହଯୋଗ କରୁଥିବା ଦୀନବନ୍ଧୁ ମହାପାତ୍ର ଏବଂ ଉପେନ୍ଦ୍ର ଜେନା ସମସ୍ତଙ୍କୁ ଆରେଷ୍ଟ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଜମିଦାରୀକୁ ଉଚ୍ଛେଦ କରିଦେଇଛନ୍ତି ଏବଂ ତାଙ୍କୁ ସଶସ୍ତ୍ର ଯେଉଁ ଜେଲ୍ ପଠାଇ ଦିଆଯାଇଛି। ସେଦିନ ଥିଲା 1857 ମସିହା ଅଗଷ୍ଟ 31 ତାରିଖ। ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ଯୁଦ୍ଧ ପାଇଁ ଷଡ଼ଯନ୍ତ୍ର କରୁଥିବା ଅପରାଧରେ ଦୀନବନ୍ଧୁ ମହାପାତ୍ର ଓ ରାମକୃଷ୍ଣ ସାମନ୍ତ ସିଂହାରଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଏ। ସେତିକିରେ ଇଂରେଜ ସନ୍ତୁଷ୍ଟ ନଥିଲେ। ରାମକୃଷ୍ଣଙ୍କ ପ୍ରତିପତ୍ତିକୁ ପରାହତ କରିବା ପାଇଁ ତାଙ୍କର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ ହୁଏ ଏବଂ ନିଲାମ ସୂତ୍ରରେ ଅନେକ ସମ୍ପତ୍ତିକୁ ବିକ୍ରି କରାଯାଏ। ମାନେ ଜମିଦାର ଘରର ସନ୍ତାନ ଭାବେ ସେ ଯେତିକି ଆଦୃତ ନୁହନ୍ତି, ଇତିହାସର ଜଣେ ଅଣବିଜ୍ଞାପିତ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ଯଶ ଯଥେଷ୍ଟ ଅଧିକ ଅଛି, ଯାହାକି ଲୋକଲୋଚନକୁ ବିଶେଷ ଭାବରେ ଆସିପାରିନି। ତାଙ୍କର ଜୀବନ ଅବଧି ଥିଲା 1806 ରୁ 1887 ଏବଂ ଯେତେବେଳେ 1857ର ଗୋଟେ ସ୍ୱାଧୀନତା ଆନ୍ଦୋଳନର ଗୋଟେ ଚରମ ସୀମାରେ ପହଞ୍ଚିଥିଲା ଏବଂ ଯାହାକୁ କି ଆମେ 1857ର ସିପାହୀ ବିଦ୍ରୋହ କୁହାଯାଏ, କିନ୍ତୁ ଗ୍ରାମାଞ୍ଚଳରେ ସେତେବେଳେ ତ ଏମିତି ଗୋଟେ କମ୍ୟୁନିକେସନର ସୁବିଧା ନଥିଲା, ଯାତାୟାତର ସୁଗମ ନଥିଲା, ନଈ ନାଳ ବିଭିନ୍ନ ଇଏରେ, କିନ୍ତୁ ଖଣ୍ଡାୟତମାନଙ୍କୁ ଏକତ୍ରିତ କରି ଯେହେତୁ ସେ ଜମିଦାର ଥିଲେ, ତାଙ୍କ ଅଧୀନସ୍ଥ ଅନେକ ତାଙ୍କର ଫଲୋଅର୍ସ ଥିଲେ, ଯେଉଁମାନେ ତାଙ୍କୁ ସମ୍ମାନ ଦେଉଥିଲେ ଏବଂ ତାଙ୍କ କଥାରେ ଚାଲୁଥିଲେ, ତେଣୁ ବ୍ରିଟିଶ ସରକାର ଭାବିଲା ଇଏ ଗୋଟେ ଦେଶୁଡ଼ି ନେତା, ଯେମିତି ସେମିତି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସେ ଗୋଟେ ଗଣ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଥିଲେ। ଭାରତୀୟ ମହାନ ବିଦ୍ରୋହର ଦମନ ପରେ ଇଂରେଜ ସରକାର 1858 ମସିହା ନଭେମ୍ବର ମାସରେ ସମସ୍ତ ରାଜବନ୍ଦୀଙ୍କୁ ଖଲାସ କରିଦିଅନ୍ତି। ଦୀନବନ୍ଧୁଙ୍କ ସହ ଖଲାସ ହୁଅନ୍ତି ରାମକୃଷ୍ଣ ସାମନ୍ତ ସିଂହାର। ପରେ କଟକ ମାଜିଷ୍ଟ୍ରେଟ ବଙ୍ଗଳାର ଲେଫ୍ଟିନାଣ୍ଟ ଗଭର୍ଣ୍ଣରଙ୍କୁ ସୁପାରିଶ କରନ୍ତି ରାମକୃଷ୍ଣ ସାମନ୍ତ ସିଂହାରକୁ ଫେରାଇ ଦିଆଯାଏ ତାଙ୍କ ବାଜ୍ୟାପ୍ତ ସମ୍ପତ୍ତି। 1857ର ମହାନ ବିଦ୍ରୋହ ସମୟରେ ଯୁଦ୍ଧର ସୂତ୍ରପାତ ହେବାର ଅବ୍ୟବହିତ ପୂର୍ବରୁ ରାମକୃଷ୍ଣ ସାମନ୍ତ ସିଂହାରକୁ ଗିରଫ କରାଯାଇନଥିଲେ। ରାମକୃଷ୍ଣ ଯେ ଇଂରେଜର ପର୍ଯ୍ୟାପ୍ତ ପରିମାଣର କ୍ଷୟକ୍ଷତି ଘଟାଇଥାନ୍ତେ ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ଯୁଦ୍ଧର ଡାକରା ଦେଇ ଯୁଦ୍ଧ ପାଇଁ ଆୟୋଜନ କରି ଦେଶପ୍ରୀତି ଓ ତ୍ୟାଗର ପରାକାଷ୍ଠା ପ୍ରଦର୍ଶନ କରିଥିବାରୁ କେବଳ ଆଜି ସମୟ ପାଇଁ ନୁହେଁ, କାଳକାଳକୁ ସ୍ମରଣୀୟ ହୋଇ ରହିବେ ଯାଜପୁର ମାଟିର ଏ ବୀର ରାମକୃଷ୍ଣ ସାମନ୍ତ ସିଂହାର। ତ୍ୟାଗ, ତପସ୍ୟା, ବଳିଦାନ ପରେ ବି ଇତିହାସ ପୃଷ୍ଠାରେ ସେମାନେ ହକ୍ ରଖିଥିବା ସ୍ଥାନ ପାଇନାହାନ୍ତି। ଅମୃତ ସନ୍ଦେଶରେ ସେଭଳି ମହାନ ଦେଶଭକ୍ତଙ୍କୁ ନେଇ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟ ତ ଶେଷ ହେଲା, ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ ପୁଣି ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।